ଦେଖନ୍ତୁ, ଇଏ ସବୁ ଡେକୋରେସନ କାମ ଆମର ଚାଲିଛି ଏତେ ସାରା। ଇଏ ଭାଇ ଆମର ପୁରା ଲାଗି ପାଗି ଚଲେଇଛନ୍ତି କାମ, ବେଲୁନ ଫେଲୁନ ବାନ୍ଧିଛନ୍ତି। ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ କ'ଣ କରିବୁ, ଆପଣମାନେ ଆମ ବ୍ଲଗରେ ଲାଗି ରୁହନ୍ତୁ, ଦେଖିବେ। ଆମର ଇଏ ସବୁ ଧନ୍ଦା ଯାହା ପାଇଁ ହଉଛି, ଇଏ ହଉଛି ସେଇ ମେନ୍ ଟୁଆ। ଦେଖନ୍ତୁ, ଅନେଇ ହସି ଦେଲେ। ତାର ମାତ୍ର ଦୁଇଟି ଦାନ୍ତ ଉଠିଛି। ଏତେ ସାରା ବେଲୁନ ଲାଗିଛି, ଏ ସବୁ ଡେକୋରେସନ ହବ। ତମେ ସବୁ କୁଆଡେ ଯାଉଛ? ପିଠା କିଣି ବାଣ୍ଟିବାକୁ। କାଇଁ, ତ ଜନ୍ମଦିନ? ମୋ ଜନ୍ମଦିନ। ପୁଅ ନାତିର ଜନ୍ମଦିନ। ତମ ନାତିର। ଏଇ ଦେଖନ୍ତୁ, ଇଏ କ୍ଷୀରି ଦେବା ଆରମ୍ଭ କରିଛନ୍ତି। ଇଏ ପିଲାଟି ଦେଖନ୍ତୁ ପୁରା ଦବାକୁ। ଇଏ ଆପଣ ମନ ଥିବ, ଇଏ ବିଲ ବୁଲାରେ ଆମର ପୁରା ମେନ୍ ଟୁଆ ଥିଲେ। ତ ପିଠା କ୍ଷୀରି ଚାଲିଛି ଏଠି। ଆଉ ଜଣେ ଲୋକଙ୍କୁ ଦେଖନ୍ତୁ, କୁଟୁଛନ୍ତି ପକେଇ। ହଁ, କୁଟି ଚାଲ କହୁଛନ୍ତି। ଆପଣମାନେ ଲୋଭ କରିବେନି ପିଠା କ୍ଷୀରି ଖାଇବାକୁ। ତମେ ଯାଅ, ସବୁ ବୁଲି ବାଲିକିନା ଆସ, ଆମେ ଏଇଠି ଅଛୁ। ସର ହେଇକି ଆସିବ। ଆପଣ ଏଠି କଣ କରୁଛନ୍ତି? ଆମେ ଏଠି ପରିବା କାଟୁଛୁ। ଏଇଟା ତ ଖାଲି ଆଳୁ, ପରିବା କୋଉଠୁ ଦେଖା ହେଲା? ଆଳୁ ପରିବାରେ କଣ? ଆଜ୍ଞା। ତାହେଲେ ଠିକ ଅଛି, ଆମକୁ ଟିକେ ପଢେଇବେ କୋଉଟା ପରିବା, କୋଉଟା ନୁହଁ। ଇଏ ବାବନ ଜଣଙ୍କ ଦେଖନ୍ତୁ, ପିଆଜକୁ ଭାଜୁଛନ୍ତି ଭଲ ମଜାରେ। ଏଠି ଦେଖନ୍ତୁ ଧଳା ଧଳା, ଆପଣ ଚିହ୍ନି ପାରୁଥିବେ ଏଇଟା ପନିର ବୋଲି, ଜାଣିଛନ୍ତି ନା ନାଇଁ? ଏଇଠି ଗୋଟା କଣ କଣ ସବୁ ପକେଇଛ? ଯାଇ ବଟା ହେଇଛି। ଯାଇ ବଟା ବଟି ହେଇ ଭୃଷଙ୍ଗ ପତ୍ର ପଡି ସେଗୁଡା କଣ ହବ ବୋଧେ? କଣ ହବ ତମର? ଆମର ରସା ହବ, ରସା ଭାଇ ଧସା ହବ। ଆଉ ଠିକ ଅଛି, ଆମେ ଖାଇପାରିବୁ? ଆଜ୍ଞା। ତାହେଲେ ଠିକ ଅଛି। ବର୍ଷା। ନା, ଦେଖିଲେ ପେଟ କାମୁଡ଼ିବ। ଦେଖିବା ପାଇଁ ଖାଇବାକୁ ପଡିବ। ତମେ ଏତେ ବଡ ଆୟୋଜନ କରୁଛ, ମୁଁ ଖାଇବାକୁ ଦବନି ଟିକେ? ତା ଭାଇ ମୁହେଁ ମୁହେଁ ମନା କରୁଛନ୍ତି। ଏଭଳିଆ ଲୋକ ଆଉ କୋଉଠି ଅଛନ୍ତି? ଛାଡ଼। ଏ ପିଲା ଟିକେ ଦେଖନ୍ତୁ, ଇଏ ତାର ତା କାରସାଦି ଚଲେଇଛି। ଇଏ ବେଲୁନ ନେଇ ପଳେଇଲାଣି। ଇଏ ସ୍ୱପ୍ନେଶ୍ୱର ଇଭେଣ୍ଟର ହେଲ୍ପର ହବାକୁ ଯାଉଛି, ଯିଏ ଟୋଟାଲ ସାଜସଜା କରୁଛନ୍ତି। ଦେଖନ୍ତୁ, ଏଠି ବେଲୁନ ଫୁଙ୍ଗା ଚାଲିଛି ଆମର ମେସିନରେ। ଭାଇ, ତମେ ମେସିନ କାହିଁ ୟୁଜ କରୁଛ? ପାଟିରେ ଫୁଙ୍କୁନ। ଟୋଟାଲ ପାଖାପାଖି ଆମର ସରିବା ଉପରେ ଡେକୋରେସନ କାମ। ଇଏ ଏଠି ଧରିଛି, ଇଏ ପୁରା ତାକୁ ଦେଖୁଛି କି ସେ ଛୋଟ ଛୁଆଟା ଗୁଡ଼ା କିଏ, ମତେ ଆଉ ଗେଲ କରିବେନି। ସେ ତାକୁ ହାତ ବଢଉଛି। ଇଏ ପୁରା ରଙ୍ଗ ଫଙ୍ଗ ଲଗେଇ ପୁରା ଦେଖନ୍ତୁ, ପୁରା ପ୍ରକୃତ ସଜ ହେଇଯାଇଛି। ସେ ଛୋଟ ପୁଅ କିଏ? ରୋଷେଇ ତମର କୋଉ ଷ୍ଟେଜରେ ଆସି ପହଞ୍ଚିଲାଣି? ରୋଷେଇ ପ୍ରଥମ ଷ୍ଟେଜ୍ ଆରମ୍ଭ ହେଇନି। ଆରମ୍ଭ ହେଇନି ଏପର୍ଯ୍ୟନ୍ତ, ତମେ ସେତେବେଳୁ କରୁଛ। ଏଟା ଭିଡକୁ ନୁହଁ। ତମକୁ ଦେବେନି କି ଦରମା ଫରମା ଦେବେନି, ମଜୁରୀ? ସେଇ ବାବା ଦଉନାହାନ୍ତି ତ ଦିନ ସେଥିପାଇଁ। ଆଉ ତମେ ଏମିତି ହସୁଛ କାଇଁ ଏଠି ବସି? ନା, ତମେ ଖାଅ ନା। ଏତେ ଜିନିଷ ହଉଛି, ତମେ ପବନ କଣ ଖାଇବ? ପବନ ଖାଉଛି, ବର୍ଷା ହଉଛି। ହଁ। ଭଲ ଲାଗୁଛି। ଆଉ ସେଇନାଗି ହସ ଟିକେ ବାହାରୁଛି ମୁହଁରୁ। ଟିକେ ଟିକେ ନୁହଁ, ପାନ ଖାଉଛ, ପାନ ଖାଇକି ହସୁଛ ନାଇଁ? ଆରେ ଆରେ, ଏକା ସାଙ୍ଗରେ ଦିଟା ତିନିଟା ଜିନିଷ ମିଶେଇକି ଖାଉଛ। ଆଉ ଖାଇ ଚାଲ, ଖାଇ ଚାଲ। ପୁରା ସରିବା ପରେ ବାସୁଛି ପୁରା ସେ ଯାଏ। ମୁଁ ପୁରା ଦୌଡ଼ି ଦୌଡ଼ିକି ଆଇଲି କ୍ୟାମେରା ଧରି। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଇଏ ବାବୁଙ୍କୁ ଦେଖନ୍ତୁ, ଟିକେ କଣ କହୁଥିଲେ ଭିଡିଓ ପଛପଟେ, ଏବେ କିଛି କହୁନାହାନ୍ତି। କିଛି ତ କୁହନ୍ତୁ ଆପଣ। ଏବେ ତରକାରୀଟା ଓହ୍ଲା ହେଇଯିବେ ହେବ। ସାଡୁ କ୍ୟାମେରାଟା ବୁଲା। ହଁ, ବୁଲେଇଛି ଯେ ଆପଣଙ୍କ ମୁହଁ ସେ ତରକାରୀଠୁ ଭଲ ସୁନ୍ଦର ଦେଖାଯାଉଛି, ସେଥିପାଇଁ ଦେଖିବାକୁ ଇଚ୍ଛା କରୁଛି। ଦେଖନ୍ତୁ, ଆମର ଆଜି ଜନ୍ମଦିନ ଅବସରରେ ଏଠି ଲୁଡୁ ଖେଳର ଆୟୋଜନ ହେଇଯାଇଛି। ଏମାନେ ସବୁ ଦିଗଞ୍ଜ ପ୍ରତିଯୋଗୀ ଏଠି ବସିକି ନାଚ କରୁଛନ୍ତି। ଏ ପିଲାଟି ଦେଖନ୍ତୁ, ମନେ ପଡୁଛି ଆପଣଙ୍କୁ? ଆପଣଙ୍କ ନାଁ କଣ? ଟିକେ ମୁହଁ ଦେଖାନ୍ତୁ। ପକା ତୁ। ଗୋବର ମ୍ୟାନ୍, ଗୋବର ମ୍ୟାନ୍। ତେଣୁ ଗୋଟେ ନୂଆ ପିଲା ଆମ ଘରକୁ ଆଇଛି। ଆଉ ୟାକୁ ତ ଆପଣ ଜାଣିଥିବେ, ଆଉ ଖାଲି ହାତ ହଲେଇବା ଛଡ଼ା ଜୀବନ ୟାଙ୍କର କିଛି ନାହିଁ। ହଁ, ମୁଁ ଏବେ ପକେଇଲି, ମୋର ଦେଖନ୍ତୁ ପୁଟ ପଇଲା। ମାନଙ୍କର ସେୟା ହେବା। ମତେ ଅପଦଶିଆ କହିସାରିଲାଣି। ଆପଣ ଲାଗିକି ରୁହନ୍ତୁ, ମୁଁ କହିବି ଲାଷ୍ଟକୁ କିଏ ଜିତିଲା। ଏଇ ୟାର 6 ପଡ଼ିଗଲା। ଥାଉ ଥାଉ, ମୁଁ ଆଉ ଦେଖେଇବିନି, ଆଉ ଦେଖେଇବିନି। ଇଏ 6 ହେଇଗଲାଣି, ଆଉ ଦେଖେଇବିନି। ନାଜ ମାଇଲାଣି ମତେ। ଏଠି ଦେଖନ୍ତୁ, ଆମର ସେଇ ମୁହୂର୍ତ୍ତ ଆସିଗଲା। ଆମ ପିଲାମାନେ ସବୁ କଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏବେ କେକ୍ ଫେକ୍ ପୁରା କାଟିବେ। କେତେ ଛୁଆ ଅଛନ୍ତି, ପିଲା ସବୁ ହାଇ ହାଇ କରିକିନା ପୁରା। ଥାଉ ଥାଉ, ରୁହ ସେତିକି ରୁହ। ଆମେ ଚାଲନ୍ତୁ ଯିବା, ଯିଏ କେକ୍ ଫେକ୍ ସବୁ କାଟିକିନା ନିଆଁ ଧୂଆଁ ଲଗେଇବ, ସିଏ ଏବେ କୋଉ ବେଶରେ ଅଛନ୍ତି। ଟିକେ ହସିଦେ, ହସିଦେ ଟିକେ। ନା, ସିଏ ହସୁନାହାନ୍ତି। ଦେଖନ୍ତୁ, କେକ୍ ପଳେଇ ଆସିଛି ଆଉ ଏଇଭଳିଆ ସଜାସଜି ହେଇଛି। ସେ ଦେଖ, ଟୋପି ବି ଲଗଉନି, ତାକୁ କେତେ କଷ୍ଟ। ସେ କହୁଛି ମତେ ଅରିଜିନାଲ ଟୋପି ଦିଅ, ଏ କାଗଜ ଫାଗଜ ମୁଁ ନେବିନି। ଏ ଦେଖ, ଲାଇଟ୍ ଲାଗିଗଲା ଆମର ପୁରା କମ୍ପ୍ଲିଟ। ଡେକୋରେସନ କେମିତି ହେଇଛି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ କେମିତି ଲାଗୁଛି। ତ ସବୁ ରେଡି ଏବେ କାଟିବା ପାଇଁ। ସବୁ ଅତିଥି ଗଣ ଆମର ଆସିଗଲେ, ଏମାନେ ସବୁ ଛୋଟ ବଡ଼ ଅତିଥି। ଏ ଦେଖନ୍ତୁ, ଏ ପିଲାଟି ନାଚିବା ଆରମ୍ଭ କଲାଣି ଏବେଠୁ। ଏ ଦେଖନ୍ତୁ, ଆମର ଏବେ ସବୁ ରେଡି, ତାଳି ଫାଳି ମାରି ସବୁ ନିଆଁ ଧୂଆଁ ହେଲେଣି। ଏଇ ଫୁଟିଲା ରେ। ହାପି ବାର୍ଥଡେ ଟୁ you କହିକିନା ପୁରା ସବୁ ନିଆଁ ଧୂଆଁ ଚାଲିଛି, ପୁରା ଦୀପାବଳି ବାଣ। ସେ ପିଲାଟିର ଏକ୍ସପ୍ରେସନ ଦେଖନ୍ତୁ। ସେ ତଳକୁ ହିଁ ଅନଉଛି। ଚାଲିଲା କେକ୍ କଟିଂ। ଫାଷ୍ଟ କେକ୍ର ଟେଷ୍ଟ କଲା, ଫାଷ୍ଟ କେକ୍ ଟେଷ୍ଟ। ୱାଓ, କି ମୁହଁ କରୁଛି! ଆରେ ଥାଉରେ ସେତିକି, ପୁରା କମ୍ପେଇ ସାରିଲାଣି କାନ ପୁରା। ଏତେ ଜୋର ତାଳି ମାରୁଛନ୍ତି ସମସ୍ତେ, ପୁରା ହରି କୀର୍ତ୍ତନ। ଏଇ ମୁହଁ ବୋଳା ବୋଳି ହେଇଯିବ। ବୋଉ, ତମ ମୁହଁରେ କଣ? ତମେ ଖାଇଛ ମାନେ କଣ ଲାଗିଛି? ଇଏ ଦେଖନ୍ତୁ, ହସିକି ତାଳି ମାରିଲାଣି ପୁରା। ତେଣୁ ଏ ବାବନ, ଟିକେ ଶୁଣନ୍ତୁ, ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କୁ କେକ୍ କାଟି କେମିତି ଲାଗୁଛି? ସେ କିଛି ବି କହୁନାହାନ୍ତି, ପୁରା ଅପସେଟ୍ ଅଛନ୍ତି। କେକ୍ କଟା ସରିନି, ଇଏ ସବୁ ବେଲୁନ ଫେଲୁନ ଫୁଟାଇ ଯାଛାତା କରିସାରିଲାଣି। ତମକୁ ମନା ହଉଛି ବେଲୁନ ଫୁଟାନା ବୋଲି, ଆମର ବେଲୁନ ପଇସା ଦେଇ କିଣିଛୁ। ଇଏ ଗୋଟେ ଦେଖନ୍ତୁ କେମିତି ହଉଛି ଫଟୋ ଉଠା ବୋଲି। ଏ ଦାନ୍ତ କାହିଁ ଦେଖାଉଛୁ? କୋଲଗେଟରେ ଘଷିଛୁ। ଆଉ ଦେଖନ୍ତୁ, ଆମର ଏବେ କେକ୍ ବଣ୍ଟା ଚାଲିଲା। କେକ୍ ସେ ଦେଇ ଚାଲିଛି ପିଲାଙ୍କୁ। ହଁ, ଖାଇ ଯା ସାଗର, ଟିକେ ଦେଖେଇ ଖାଇଲୁ ଆଁ କରି। ହଁ, 32 ଦେଖାଯିବ। ହଁ, ଖାଇଯା ଖାଇଯା। ତ ଏ ପିଲା ସବୁ ଏମିତି ଖାଇ ଚାଲିଛନ୍ତି, ଇଏ ବାଣ୍ଟି ଚାଲିଛି। ହଁ, ଗାଈ ଯୋଉ ଅଛନ୍ତି ଏଇଠି। ହଁ, ହାଲୋ ହାଲୋ। ହଁ, ଇଏ ଦେଖନ୍ତୁ, ଆମର ଜଣେ ମେଣ୍ଟୁଆ ପୁରା ଆମ ଏରିଆରେ ଘାଣ୍ଟୁଛନ୍ତି ପକେଇ। ଆଙ୍କୁ ଆପଣ ନିହାତି ଚିହ୍ନିବା ଦରକାର। ଯଦି ଆପଣ କମେଣ୍ଟରେ କହିବେ, ଆମେ ଆଙ୍କ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଦେବୁ। ଏଠି ଦେଖନ୍ତୁ, ଆମର ସତ୍ୟନାରାୟଣ ପୂଜା ଚାଲିଛି ଜନ୍ମଦିନ ଅବସରରେ, ଯେଉଁଟା ଏବେ ପ୍ରାୟ ଲୋକ ଭୁଲି ଯାଉଛନ୍ତି। ଖାଲି କେକ୍ କାଟୁଛନ୍ତି କିନ୍ତୁ ପ୍ରଭୁଙ୍କ ପୂଜା କରୁନାହାନ୍ତି। ଏଇଟା ମୁଖ୍ୟ ଆଉ ଜନ୍ମଦିନର ନିହାତି ଆବଶ୍ୟକୀୟ ଜିନିଷ ଅଟେ। ଆଉ ଆମର ସେଇ ପୂଜା ଚାଲିଛି ପୁଅ ପାଇଁ। ଆମର ପୂଜାରେ ଚୁଡ଼ା ଘସା ଶିରଣୀ ଭୋଗ ବି ହବ, ସମସ୍ତେ ଖାଇବେ। ଆଉ ଯିଏ ନ ଖାଇବ, ଆମକୁ କହିବେ, ଆମେ ଦବୁନି ତାଙ୍କୁ ଖାଇବାକୁ, ଜମା ଦବୁନି। ଜନ୍ମଦିନରେ ଯିଏ ଆସିବାକୁ ଚାହୁଁଛନ୍ତି, ସେ ଚୁଡ଼ା ଘସା ଶିରିଣୀ ଖାଇବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଇଏ ପୁରା ଜୋସ୍ରେ ଅଛି। ତେଣୁ ଆଜି ପାଇଁ ଏତିକି, ଆମ ବ୍ଲଗ ଆମେ ଏଇଠି ସାରୁଛୁ, ରହୁଛୁ, ନମସ୍କାର। ତେଣୁ ତା ଜନ୍ମଦିନରେ ଯିଏ ଆସିବେ, ଆଗୁଆ ଆଡ଼ଭାନ୍ସ ଦିଅନ୍ତୁ, ସେ ତା ପାଇଁ ଚୁଡ଼ା ଘସା ଶିରଣୀ କରି ବୁକିଂ ରଖିଥିବ। ଧନ୍ୟବାଦ।